ମୁଁ ବବିତା ଆସି ଯାଇଛି ମୋର ୟୁଟ୍ୟୁବ ଚ୍ୟାନେଲ ବବିତା ମୋଟିଭେସନାଲ ରେ ଆଜି ଆପଣ ମାନଙ୍କ ସହିତ ଆଉ କିଛି ମୋ ମନ କଥା ସେୟାର କରିବା ପାଇଁ। ବନ୍ଧୁଗଣ, ଥରେ ମୁଁ କୁଆଡେ ବାହାରକୁ ଯିବା ସମୟରେ ଗୋଟିଏ ଟ୍ରାଫିକ ରେ ଦେଖିଲି ଗୋଟେ ବଡ ଗାଡି ଟ୍ରାଫିକ ପାଖରେ ଅଟକିଛି ଏବଂ ସେଠି କଣ ହେଇଛି, ସେଠି ସେମାନେ ବହୁତ ସୋଫିଷ୍ଟିକେଟେଡ ଫ୍ୟାମିଲି ସେ ଗାଡି ଭିତରେ ଭରିଛନ୍ତି, ବସିଛନ୍ତି। ଗୋଟେ ଛୋଟ ପିଲାଟି ଆସି ତାଙ୍କ ପାଖରେ ଭିକ ମାଗିଛି। କାଚ ସେମାନେ ଖୋଲା କରି ବସିଥିଲେ ଆଜ୍ଞା। ଯେମିତି ପିଲାଟି ଭିକ ମାଗିଛି ସେମାନେ ହଠାତ୍ କାଚକୁ ବନ୍ଦ କରିଦେଇଛନ୍ତି। କିଛି ତ ଦେଲେନି, କିନ୍ତୁ କାଚଟିକୁ ବନ୍ଦ କରିଦେଲେ। ତାହେଲେ ସେଠି ଆଜ୍ଞା ମୁଁ ଦେଖିଲା ପରେ ମୋ ମନରେ ଆସିଲା ଯେ ତୁମ ପାଖରେ 50 ଲକ୍ଷର ଗାଡି ଥାଇ ଲାଭ କଣ ଯଦି ତୁମେ 5 ଟଙ୍କା ପାଇ ତମକୁ କାଚ ଦେବାକୁ ପଡୁଛି, କାଚ ବନ୍ଦ କରିବାକୁ ପଡୁଛି। ପିଲାଟିକୁ ସେ ଯେତେବେଳେ ମାଗୁଥିଲା ଆପଣ ମାନେ ଦେଇ କେତେ ଦେଇଥାନ୍ତେ? 5 ଟଙ୍କା, 10 ଟଙ୍କା, 20 ଟଙ୍କା। ତାହେଲେ ଆପଣ ଯଦି 5 ଟଙ୍କା, 10 ଟଙ୍କା, 20 ଟଙ୍କା ପାଇଁ ଆପଣଙ୍କୁ କାଚ ଦେବାକୁ ପଡୁଛି ଗାଡିର, ତାହେଲେ 50 ଲକ୍ଷର ଗାଡି ଥାଇ ଆପଣ 50 ଲକ୍ଷର ଗାଡିରେ ବସି ଲାଭ କଣ? ଆଜି ଏଇ ବିଷୟରେ ମୁଁ କିଛି କହିବାକୁ ଚାହିଁବି ଆଜ୍ଞା। ଆପଣଙ୍କ ପାଖରେ ପଇସା ନାହିଁ ସେଇଟା ଅଲଗା ଜିନିଷ, କିନ୍ତୁ ଭଗବାନ ଯଦି ଆପଣଙ୍କୁ ସବୁ କିଛି ଦେଇଛନ୍ତି ଏବଂ ତାପରେ ଆପଣ କାହାର ଦୁଃଖ ଦେଖି ତାର ଦୁଃଖକୁ ଫିଲ୍ କରିପାରୁନାହାନ୍ତି, ବୁଝି ପାରୁନାହାନ୍ତି, କାହାକୁ ଟଙ୍କାଟେ ଦେଇ ପାରୁନାହାନ୍ତି, ତାହେଲେ ସେ ଯୋଉ ଭଗବାନ ଆପଣଙ୍କୁ ଦେଇଛନ୍ତି ସେଇଟା କଣ ଆପଣ ନେଇକି ସାଙ୍ଗରେ ଯିବେ ଦିନେ? ପ୍ରଚୁର ପରିମାଣରେ ଆପଣଙ୍କ ପାଖରେ ସମ୍ପତ୍ତି ଅଛି, କିନ୍ତୁ ଆପଣ ତାକୁ ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି। କେବଳ ନିଜର ଏସୋ ଆରାମ ପାଇଁ, ନିଜର ସୁଖ ସୁବିଧା ପାଇଁ ଯେତିକି ଦରକାର ସେତିକି କରୁଛନ୍ତି, ବାକି ଆପଣ ଟଙ୍କାଟିଏ ମଧ୍ୟ ଏପଟ ସେପଟ କିଛି କରୁନାହାନ୍ତି। ତାହେଲେ ଆଜ୍ଞା ସେଇ ଟଙ୍କାକୁ କଣ ଆପଣ ନେଇକି ଯିବେ? ନା, ଆପଣଙ୍କର କେବଳ କଥାଟି ରହିଯିବ। ମାନି ନିଅନ୍ତୁ ଆପଣଙ୍କ ପାଖରେ ପଇସା ଅଛି। ମୁଁ ବହୁତ ଫ୍ୟାମିଲି ଏମିତି ଦେଖିଛି ଯୋଉଠିକି ସ୍ୱାମୀ ପ୍ରବଳ ମାତ୍ରାରେ ପଇସା କମଉଛି, କିନ୍ତୁ ସ୍ତ୍ରୀ ଟଙ୍କାଟେ ପାଇଁ ହଇରାଣ ହଉଛି, ସ୍ତ୍ରୀକୁ କନ୍ଦଉଛି। ବହୁତ ଜାଗାରେ ଦେଖିଛି ଆଜ୍ଞା, ବୃଦ୍ଧ ପିତାମାତା ଔଷଧ 100 ଟଙ୍କାର କିଣିବା ପାଇଁ ତାଙ୍କ ପାଖରେ ପଇସା ନଥାଏ, କିନ୍ତୁ ପୁଅ ପାଖରେ, ଝିଅ ପାଖରେ ଅଜସ୍ର ପଇସା ଥାଏ। ସେମାନେ ରେଷ୍ଟୁରାଣ୍ଟରେ ଯେତିକି ଖର୍ଚ୍ଚ କରିଦିଅନ୍ତି, ବାପାଙ୍କୁ ଔଷଧ ପାଇଁ ସେତିକି ପଇସା ମିଳେ ନାହିଁ, ମାଙ୍କୁ ଔଷଧ ପାଇଁ ସେତିକି ପଇସା ମିଳେ ନାହିଁ। ତାହେଲେ ଆପଣଙ୍କ ପାଖରେ ପଇସା ଥାଇ ଆଜ୍ଞା ଲାଭ କଣ? ଯଦି ଆପଣଙ୍କ ପାଖରେ ପଇସା ଅଛି, ଆପଣଙ୍କର ସ୍ତ୍ରୀ କାନ୍ଦୁଛି, ଆପଣଙ୍କ ପାଖରେ ପଇସା ଅଛି, ଆପଣଙ୍କର ବାପା ମା କାନ୍ଦୁଛନ୍ତି, ଆପଣଙ୍କ ପାଖରେ ପଇସା ଅଛି, ଆପଣଙ୍କର ପିଲାଟି ଅନ୍ୟ ଜାଗାରେ ବେଜତି ହଉଛି, ତାକୁ ବିଭିନ୍ନ ପ୍ରକାର କ୍ଷେତ୍ରରେ ତାକୁ ଆପଣ ଆର୍ଥିକ ଦୃଷ୍ଟିରୁ ମାନେ ନିଚା ଦେଖଉଛନ୍ତି। କୌଣସି ଗୋଟେ ତାକୁ ଜିନିଷ ଦରକାର, ଆପଣ ସେଠି ଆପଣଙ୍କର କଞ୍ଜୁସ ଗୁଣ ଯୋଗୁଁ ଆପଣଙ୍କ ପାଖରେ ପଇସା ଅଛି କିନ୍ତୁ ଆପଣ ଯୋଗଉନାହାନ୍ତି, ଯୋଉଟା କି ନ୍ୟାୟୋଚିତ ଯୋଗେଇବା ଦରକାର। ଏମିତି ନୁହେଁ ଯେ ପିଲାଟି ମଦ ପିଇବି କହିଲେ ଆପଣ ଦେବେ, କି ଜୁଆ ଖେଳିବି କହିଲେ ଆପଣ ଦେବେ, ତା ନୁହେଁ। କେତେ ଜାଗାରେ ମୁଁ ଦେଖିଛି ଏମିତି ପିତାମାତା ବି ଥାନ୍ତି ଯୋଉମାନଙ୍କ ପାଖରେ ପଇସା ଥାଏ ଆଜ୍ଞା, କିନ୍ତୁ ପିଲାଟି ପାଠ ପଢା କ୍ଷେତ୍ରରେ ମଧ୍ୟ ଲଗେଇବି କହିଲେ ବାପା ମା ଦେଇନଥାନ୍ତି। ତାଙ୍କ ପାଖରେ ଥାଏ, ଚାହିଁଲେ ସେମାନେ ଦେଇପାରିବେ। ଆଉ କିଛି ଲୋକଙ୍କୁ ଦେଖିଛି ଆଜ୍ଞା, ପାଖରେ ନଥିଲେ ମଧ୍ୟ ସେମାନେ ଧାର କରଜ କରି ପିଲାଙ୍କୁ ପାଠ ପଢେଇଥାନ୍ତି, ଧାର କରଜ କରି ସବୁ ବୁଝିଥାନ୍ତି। ତାହେଲେ ଏଠି ଥିଲା ନଥିଲାର ପ୍ରଶ୍ନ ଉଠୁନି, ଏଠି ଉଠୁଛି ଆପଣଙ୍କର ମାନସିକତାର ସ୍ତର କଣ, ଆପଣ କୋଉ ପ୍ରକାର ସଂସ୍କାର ପାଇଛନ୍ତି, ଆପଣ କେମିତି ବଢିଛନ୍ତି ଏବଂ କେମିତି ଜୀବନକୁ ନଉଛନ୍ତି। ପଇସା ଥିବା ନଥିବା ସାଙ୍ଗରେ ସୁଖର କୌଣସି ସମ୍ପର୍କ ନାହିଁ ଆଜ୍ଞା। ଆପଣଙ୍କର ମାନସିକତା ହିଁ ଆପଣଙ୍କର ସୁଖର କାରଣ, ଦୁଃଖର କାରଣ। ଆପଣ ଯଦି ବହୁତ ପଇସା ଅଛି କିନ୍ତୁ ଆପଣଙ୍କ ପାଖରେ ସଂସ୍କାର ନାହିଁ, ଆପଣଙ୍କ ପାଖରେ ଗୋଟେ କରୁଣା ଭାବ ନାହିଁ, ଦୟା ଭାବ ନାହିଁ, ସ୍ନେହ ଶ୍ରଦ୍ଧା ନାହିଁ, ଆପଣ କାହାକୁ ଦୟା କରି ପଇସାଟେ ଦେଇ ପାରୁନାହାନ୍ତି, କାହାକୁ ସ୍ନେହରେ ପଇସାଟେ ଦେଇ ପାରୁନାହାନ୍ତି, ଆପଣ ନିଜର କେବଳ ସୁଖ ସୁବିଧା, ନିଜର ଇଚ୍ଛା, ନିଜର ସ୍ୱାର୍ଥ ଦେଖୁଛନ୍ତି, ଆଉ କାହାର ଖୁସି ଆପଣ ଦେଖିବାକୁ ଚାହୁଁନାହାନ୍ତି, ଆପଣ ନିଜ ପିଛା ବହୁତ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ କାହାକୁ 10 ଟଙ୍କାର ଗିଫ୍ଟଟିଏ ଆପଣ ଦେଇ ପାରୁନାହାନ୍ତି, ଆପଣଙ୍କୁ ସେଟା ୱେଷ୍ଟ ଲାଗୁଛି। ଆମର ଶାସ୍ତ୍ରରେ ଅଛି ଆଜ୍ଞା, ଆମେ ଯେତିକି ରୋଜଗାର କରିବା ତାର ସେଟା ବିଭିନ୍ନ ପ୍ରକାର ଭାଗ କରାଯାଇଥାଏ, ଯେ ଏଇ ଭାଗଟି ମୋର ପରିବାର ଚଳିବ, ଏଇ ଭାଗଟି ଭବିଷ୍ୟତ ପାଇଁ ରଖିବି। ଏଇଟା ବି ଜରୁରୀ, ଭବିଷ୍ୟତ ପାଇଁ ରଖିବା ଜରୁରୀ, କାହିଁକିନା ବହୁତ କିଛି ସମସ୍ୟା ଅଛି ଯୋଉଥିପାଇଁ କି ପଇସା ଦରକାର, ଭବିଷ୍ୟତ ପାଇଁ ରଖିବେ। ଆଉ କିଛି ଭାଗ ଆଜ୍ଞା ଅତିଥି ସେବା ପାଇଁ ଥାଏ, ଆଉ କିଛି ଭାଗ ପୂଜା ପାଠ, ଦିଅ ଦେବତା, ବ୍ରାହ୍ମଣ ପାଇଁ ଥାଏ, ଆଉ କିଛି ଭାଗ ଆଜ୍ଞା ଦାନ ଦେବା ପାଇଁ, ଦୁଃଖୀ ଦରିଦ୍ରଙ୍କ ପାଇଁ ଥାଏ, ପଶୁ ପକ୍ଷୀଙ୍କୁ ଦେଖିବା ପାଇଁ ଥାଏ। ତାହେଲେ ଏମିତି ରୋଜଗାରଟିକୁ ଭାଗ ଭାଗ କରି ସେ ରୋଜଗାରଟିକୁ ଖର୍ଚ୍ଚ କରାଯିବା ଦରକାର।
ଜଣଙ୍କ ପାଖରେ ନାହିଁ, ଠିକ ଅଛି, ସେ କେବଳ ଚଳିବ, ଆଉ କିଛି ଜିନିଷ ସେ ଦେଖିବ ନାହିଁ। ପ୍ରଥମେ ନିଜର ଗୁଜୁରାଣ ମେଣ୍ଟାଇବାଟା ହଉଛି ମୌଳିକ ଆବଶ୍ୟକତା, ଯୋଉଟା କି ସିଏ ଦେଖିଲା, ତା ପାଖରେ ନାହିଁ। କିନ୍ତୁ ଜଣ ପାଖରେ ପ୍ରଚୁର ପରିମାଣରେ ଅଛି, ସିଏ କେବଳ ନିଜେ ଖାଇଲା ପିଇଲା ରହିଲା, ନିଜ ଏସ ଆରାମ କଲା, ବାକି ଜିନିଷ ଗୁଡାକୁ ଆଜ୍ଞା ଛାଡିଦେଲା। ଦିଅ ଦେବତା ଅତିଥି ବ୍ରାହ୍ମଣ ପଶୁ ପକ୍ଷୀ ଦୁଃଖୀ ଦରିଦ୍ର ସିଏ ଆଉ କିଛି ଦେଖିଲା ନାହିଁ। କୋଉଠି ଟଙ୍କାଟିଏ ଦକ୍ଷିଣା ପକେଇବାକୁ ତାର ଇଚ୍ଛା ନାହିଁ, କୋଉଠି କୋଉ ଗରିବ ଲୋକ ବସିଛି ତାକୁ ଟଙ୍କାଟେ ଦେବାକୁ ତାର ଇଚ୍ଛା ନାହିଁ, ଘରକୁ ଅତିଥି ଆସିଲେ ସିଏ ବେଳେ ଖାଇଦେଲେ ତାର ମୁହଁ ଫୁଲି ଯାଉଛି, କୋଉଠି କାହାର ବାହାବ୍ରତ ହେଲା କାହାକୁ 10 ଟଙ୍କାର ଗିଫ୍ଟଟିଏ ଦେବାକୁ ତାକୁ ଇଚ୍ଛା ନାହିଁ। କିନ୍ତୁ ନିଜ ପିଛା ସିଏ ସାରୁଛି, ନିଜେ ବୁଲୁଛି, ଖାଉଛି, ପିନ୍ଧୁଛି, ଗାଡି 50 ଲକ୍ଷର ଗାଡିରେ ବୁଲୁଛି, 50 ଲକ୍ଷର ଘରେ ଅଛି। ଲାଭ କଣ ଆଜ୍ଞା? ଆପଣ ଯଦି ଜୀବନରେ କେବଳ ନିଜର ଖୁସି ଦେଖିଲେ, ନିଜେ ନିଜ ଭିତରେ ବୁଡି ରହିଲେ, ଆଉ କିଛି ଆପଣ ଦେଖିଲେ ନାହିଁ, ଘରେ 5 ଜଣ ଅଛନ୍ତି, 5 ଜଣଙ୍କର କାହାରି ଖୁସି ଆପଣ ଦେଖିଲେ ନାହିଁ, ଆପଣଙ୍କର ସାମର୍ଥ୍ୟ ଥାଇକିରି, ନଥିଲେ ମୁଁ କହୁନାହିଁ, ଆପଣଙ୍କର ସାମର୍ଥ୍ୟ ଅଛି, କିନ୍ତୁ ଆପଣ ଆଉ 4 ଜଣଙ୍କର ଖୁସି ଆପଣ ଦେଖୁନାହାନ୍ତି। ଆପଣ ଅତିଥି ଦିଅ ଦେବତା ବ୍ରାହ୍ମଣ ପୂଜା ପାଠ, ଆପଣ ଦାନ ଦକ୍ଷିଣା କିଛି ଆପଣ ଦେଖୁନାହାନ୍ତି। କେବଳ ଆପଣଙ୍କୁ ସେ ଯୋଉ କାଗଜ ଟଙ୍କାରେ ମୋହ ଅଛି। ଘର ଦ୍ୱାର ଗାଡି ଘୋଡା କାଗଜ ଟଙ୍କା। ଆଜ୍ଞା ଦିନକୁ ଦିନ ଏଇ ଯୋଉ ଶ୍ୱାସ ସରି ସରି ଯାଉଛି, ନିଶ୍ୱାସ ସରି ସରି ଯାଉଛି, ଦିନ ଥିବ କାଠ ପଥର ହୋଇ ପୋଡା ହେଇଯିବା। ତାହେଲେ ଟଙ୍କା ତ ବ୍ୟାଙ୍କରେ ବହୁତ ଜମା ହଉଛି, ଆକାଉଣ୍ଟରେ ବହୁତ ଜମା ହଉଛି, କିନ୍ତୁ ନିଜର ନିଶ୍ୱାସ ସରି ସରି ଯାଉଛି। ତେଣୁ କେହି ଜଣେ କହିଛି ଯେ ଜିଇଁ ଯାଅ, ନିଶ୍ୱାସ ଥିବା ଭିତରେ ଜିଇଁ ଯାଅ, ଜୀବନକୁ ଭରପୁର ଜିଇଁ ଯାଅ। ଆପଣଙ୍କ ପାଖରେ ଯେତିକି ଅଛି, ଆପଣଙ୍କୁ ଭଗବାନ ଯେତିକି ସାମର୍ଥ୍ୟ ଦେଇଛନ୍ତି, ସେଥିରେ ସବୁ କିଛିକୁ ନେଇ, ସମସ୍ତଙ୍କୁ ନେଇ ଜିଇଁ ଯାଅ। ଖାଲି ମୁଁ ଏକଲା ଜିଇଁବି କହିଲେ ନା ଆପଣ କେବେ ଖୁସିରେ ରହିପାରିବେ, ନା ଆପଣଙ୍କର ଆଖପାଖରେ ଥିବା ଲୋକ କେବେ ଖୁସିରେ ରହିପାରିବେ। ଏଇ ଯୋଉ କାଗଜ ଟଙ୍କା ଆଜ୍ଞା, ଯଦି ଆମେ ଟଙ୍କାକୁ କାହିଁକି ମୂଲ୍ୟ ଦଉଛେ, ସେଇଟା ଆମକୁ ବିଭିନ୍ନ ପ୍ରକାର ସୁଖ ସୁବିଧା ବା ଆସେଟ ଦଉଛି ବୋଲି ଆମେ ଟଙ୍କାକୁ ଗୁରୁତ୍ୱ ଦଉଛେ। ମାନି ନିଅନ୍ତୁ ସାଦା କାଗଜଟେ, ତାର କିଛି ମୂଲ୍ୟ ଅଛି କି? ସେଥିରେ ଆମେ କିଛି କିଣି ପାରୁନାହାନ୍ତି, କିଛି ଆମେ ସେଥିରେ କୌଣସି ଆସେଟକୁ ଆମେ ବ୍ୟବହାର କରିପାରୁନାହାନ୍ତି। କିନ୍ତୁ ଟଙ୍କା, ତା ଦ୍ୱାରା ଆମର ସବୁ କାମ ହେଇପାରୁଛି, ସେଥିପାଇଁ ଆମେ ଟଙ୍କାକୁ ଗୁରୁତ୍ୱ ଦଉଛେ। ଯଦି ଟଙ୍କା ଥାଇକି ବି ଆପଣ ଆପଣଙ୍କ ଘରେ କଳିକଜିଆ କରି ଅଶାନ୍ତିର ମାହୋଲ ସୃଷ୍ଟି କରୁଛନ୍ତି, ଆପଣ କାହାକୁ ଦେଖୁନାହାନ୍ତି, କେବଳ ନିଜ ଭିତରେ ବୁଡି ରହୁଛନ୍ତି, ଆଉ ସେ ଟଙ୍କା ଗଣି, ସେ ଟଙ୍କାକୁ ରଖି ମୋର ବ୍ୟାଙ୍କ ବାଲାନ୍ସ ଏତିକି ହେଲା, ମୋର ଘର ହେଲା, ଜମି ହେଲା, ଗାଡି ହେଲା, ଘୋଡା ହେଲା କହିକି ଆପଣ ଖୁସିରେ ଝୁମୁଛନ୍ତି। ଆଜ୍ଞା ଦିନ ଆସିବ ସବୁ ଛାଡିଦେଇ ଆପଣ ପଳେଇବେ। ଆଉ ସେ ଯୋଉ ବ୍ୟାଙ୍କରେ ଯୋଉ ଟଙ୍କା ଥାକ ହେଇକି ଥିବ ଆଜ୍ଞା, ସେଇଟା ଗୋଟେ କାଗଜ ସାଙ୍ଗରେ ଆପଣ ପାଇଁ ପ୍ରଯୁଜ୍ୟ ହବ, ଗୋଟେ କାଗଜ ଭଳିଆ। କାହିଁକିନା କାଗଜଟି ଯେମିତି ଅକାମୀ, ସେ ଟଙ୍କା ସେମିତି ଅକାମୀ ହେଇଗଲା, ସିଏ ପଡି ରହିଲା, ଆପଣ ଚାଲିଗଲେ। ଆପଣ ଦେଖନ୍ତୁ ଯେତେବେଳେ ନୋଟ ବନ୍ଦୀ ହେଇଥିଲା, ଯେତେବେଳେ 500 ଟଙ୍କି ବନ୍ଦ କରିଦେଲେ ମୋଦି ସରକାର, ପୁରୁଣା 500 ଟଙ୍କି ଯୋଉମାନଙ୍କ ପାଖରେ ଥିଲା ସେମାନଙ୍କର କଣ, ସେ ଟଙ୍କା କଣ ହେଲା? ସେ ଟଙ୍କାର କିଛି ମୂଲ୍ୟ ରହିଲା? ଠିକ ସେମିତି ଯେତେବେଳେ ଜୀବନଟି ବନ୍ଦ ହେଇଯିବ, ନିଶ୍ୱାସଟି ବନ୍ଦ ହେଇଯିବ, ସେ ଟଙ୍କାର କୌଣସି ମୂଲ୍ୟ ରହିବ ନାହିଁ। ତେଣୁ ଆଜ୍ଞା ଟଙ୍କା ପାଇଁ ସମ୍ପର୍କ ଖରାପ କରନ୍ତୁ ନାହିଁ, ଟଙ୍କା ପାଇଁ ନିଜର ସଂସ୍କାରକୁ ଛାଡନ୍ତୁ ନାହିଁ, ଟଙ୍କା ପାଇଁ ଦୟା ଧର୍ମ ଛାଡନ୍ତୁ ନାହିଁ, ଟଙ୍କା ପାଇଁ ନୀତି ନିୟମ ଛାଡନ୍ତୁ ନାହିଁ। ଯଦି ଭଗବାନ ଦେଇଛନ୍ତି ତାହେଲେ ତାକୁ ଉପଯୁକ୍ତ ସମୟରେ ଉପଯୁକ୍ତ ସ୍ଥାନରେ ଖର୍ଚ୍ଚ କରିବା ମଧ୍ୟ ଶିଖନ୍ତୁ। ବହୁତ ଏମିତି ଲୋକ ଅଛନ୍ତି ଯୋଉମାନେ କି ଏତେ କଞ୍ଜୁସ, ମାନେ ଟଙ୍କା ପାଇଁ ସେମାନେ ମାନେ ତଳ ସ୍ତରକୁ ଖସି ଯାଆନ୍ତି, ତାହାର କଳନା ନାହିଁ। ଟଙ୍କା ଆଗରେ ତାଙ୍କ ପାଇଁ କୌଣସି ସମ୍ପର୍କ, କାହାର ଭାବନା, କାହାର ସ୍ୱାସ୍ଥ୍ୟ, କାହାର କଷ୍ଟ, କାହାର ଦୁଃଖ ତାଙ୍କୁ କିଛି ଦେଖାଯାଏ ନାହିଁ ଆଜ୍ଞା। ସେମାନେ କେବଳ ଟଙ୍କା ଦେଖିଲେ ଖୁସି ହୁଅନ୍ତି, ବ୍ୟାଙ୍କ ବାଲାନ୍ସ ବଢିଲେ ଖୁସି ହୁଅନ୍ତି, ଧନ ବଢିଲେ ଖୁସି ହୁଅନ୍ତି। ଧନର ମାନେ ଆଜ୍ଞା ଟଙ୍କା ନୁହେଁ, ଲକ୍ଷ୍ମୀର ମାନେ କେବଳ ଟଙ୍କା ନୁହେଁ। ଲକ୍ଷ୍ମୀର ମାନେ ହଉଛି ଘରେ ହସ ଖୁସି ସବୁ ଭରିଥିବ, ଖାଇବା ପିଇବା ପିନ୍ଧିବା ଲଗେଇବା, ହସ ଖୁସି, ସମସ୍ତଙ୍କ ଭିତରେ ସମ୍ପର୍କ, ଏ ସବୁ ହଉଛି ଲକ୍ଷ୍ମୀ ଆଜ୍ଞା। କିନ୍ତୁ ମଣିଷ ଭାବେ ଲକ୍ଷ୍ମୀ ମାନେ କେବଳ ଟଙ୍କା ନା, ଲକ୍ଷ୍ମୀ ଭିତରେ ଆଜ୍ଞା ସମ୍ପର୍କ ମଧ୍ୟ ରହିଛି। ଘରେ ସବୁ ଠିକ ଥିବ, ସେଠି ଲକ୍ଷ୍ମୀ ବାସ କରନ୍ତି। ଆପଣ ଖାଲି ଟଙ୍କା ରଖୁଥିବେ, ଆପଣଙ୍କ ଘରେ ଦିନ ସାରା କଳି ହଉଥିବ, ରାତି ସାରା କଳି ହଉଥିବ, କେବେ ଜୀବନରେ ଶାନ୍ତି ନଥିବ, ସେଠି କଣ ଲକ୍ଷ୍ମୀ ବାସ କରନ୍ତି? କଳି ଜାଗାରେ ଲକ୍ଷ୍ମୀ ବାସ କରନ୍ତିନି। ଆପଣ ଭାବିଥିବେ ମୋ ଘରେ ଲକ୍ଷ୍ମୀ ଅଛନ୍ତି, କିନ୍ତୁ ନାହାନ୍ତି। ଯଦି ଲକ୍ଷ୍ମୀ ଥାନ୍ତେ ଆପଣଙ୍କ ଘରର ସମ୍ପର୍କ ନଷ୍ଟ ହଉନଥାନ୍ତା।
ତେଣୁ ଟଙ୍କା ପାଇଁ ଆଜ୍ଞା କେବେ ସମ୍ପର୍କକୁ ନଷ୍ଟ କରନ୍ତୁ ନାହିଁ। ଏତିକି କହି ମୁଁ ମୋର ଭିଡ଼ିଓକୁ ଏଇଠି ରଖୁଛି। ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଅଧିକରୁ ଅଧିକ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ ନ କରିଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଜ୍ଞା। ରହୁଛି, ନମସ୍କାର।